ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଭୋର 5ଟା ତ ମୁଁ ଉଠିଯାଇଛି। ମୋ ସାଙ୍ଗେ ସାଙ୍ଗେ ମୋ ଝିଅ ଶ୍ରୀ ବି ଉଠିଯାଇଛି। ତ ଶ୍ରୀ ଉଠିକି ମୋବାଇଲ ଦେଖୁଥିଲା। ମୁଁ ତାକୁ ଟ୍ୟୁସନ୍ ଯିବାକୁ କହିଲି। ଟ୍ୟୁସନ୍ ନା ଶୁଣିକି ଦେଖନ୍ତୁ, ମୁହଁଟା କେମିତି ଖଟା ଖାଇଲା ପରିକା କରିଦେଉଛି ଆଉ କାନ୍ଦୁଛି। ତ ମୁଁ ତାକୁ କେମିତି କ'ଣ କରିକି କଷ୍ଟେ ମଷ୍ଟେ ବୁଝେଇ ରାଜି କରି ତାକୁ ନେଇକି ଯାଉଛି, ଦେଖନ୍ତୁ, ବ୍ରସ୍ କରିବାକୁ। ତାକୁ ମୁଁ ବାହାରକୁ ନେଇକି ଗଲି ବ୍ରସ୍ କରିବାକୁ। ତ ସେ ବ୍ରସ୍ କରିକି ଆସିଲା। ମୁଁ ତାକୁ କହିଲି କି ଏଠି ଜଳଖିଆ ଖାଇଦେ, ମାନେ ମୁଢ଼ି ଧୋଇଦେବି, ଖାଇଦେବୁ। ମୋତେ ହଁ କଲା। ତ ମୁଢ଼ିରେ ମୁଁ ଧୋଇକି ଚିନି ପକେଇଦେଲା ବେଳକୁ ଦେଖନ୍ତୁ କେତେ ରୋଲ୍ ବାହାର କରୁଛି। ଭାତ ଖାଉଛନ୍ତି, କହୁଛି ମୁଁ ଭାତ ଖାଇବି। ଭାତ ଖାଇବୁ? ଏଇଟା ବତୁରା ହେଇଛି, କିଏ ଖାଇବ? ଆଉ ମୁଁ ଖାଇବି, ମୁଁ ବ୍ରସ୍ କରିନି। ନେ, କ'ଣ ଖାଇବୁ? ଏ ଭାତ ଖାଇବୁ? ତ ତା ବାବା ଏଠି ଖାଉଥିଲେ, ତ ସେଥିପାଇଁ ସେ ଜିଦ୍ଦି କରିକି କହିଲା ଖାଇବି। ଖାଇକି ଟ୍ୟୁସନ୍ ପଳେଇଥିଲା। ହେଇସାରିଲାଣି। ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଛି ଶ୍ରୀ ଏବେ। ଶ୍ରୀ ଅଙ୍ଗନବାଡ଼ି ଯିବ ପାଠରେ ଆଉ ତୁ ଛାନ ସ୍କୁଲକୁ ଯିବୁ। କୋଉଥିରେ ଯିବୁ? କୋଉଥିରେ? ଅଟୋରେ। ଓଏ ଛି, ଯିବ କୁଲକୁ। ଛି, ଏବେ ଗାଧେଇ ଗଲା, ଖାଇବ, ନହେଲେ ଥଣ୍ଡା ଧରିବ। ଆସ ଜଲ୍ଦି ଖାଇବା, ଥଣ୍ଡା ଧରିବ। ନାଇଁ, ମୁଁ ତ ଖରାବେଳେ ଯିବି। ଶ୍ରୀର ଭାତ ଭଜା ଆସିଗଲା। ଶ୍ରୀ ଏବେ ଖାଇବ। ଶ୍ରୀ, ଖାଇବା, ଖାଇବା ଖାଉ ନା? ହଁ, ଦେଖା, ଆଉ ସେ ଚୁନା ହେଇଯିବ, ଖା। ଶ୍ରୀର ହେଉଛି ବାଇଗଣ ଭଜା ପ୍ରିୟ। ତାର ବାଇଗଣ ଭଜା ହେଲେ ତାର ହେଲା, ସେ ବାଇଗଣ ଭଜା ଲଗେଇ ଖାଇବ। ଖା। କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି। ରହିଲି ସାଙ୍ଗମାନେ, ଛୋଟ ଛୋଟ ଭୁଲକୁ ମୋର ଇଗ୍ନୋର କରନ୍ତୁ। ଜୟ ଜଗନ୍ନାଥ। ଶ୍ରୀ କି ବାଇଗଣ ଭଜା ବାଲି ବାଗିଆ ଲାଗୁଛି।